ହାଏ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠାରୁ ଭୟଙ୍କର ପର୍ଯ୍ୟଟନସ୍ଥଳୀ ଦେଖାଇବା ପାଇଁ ଯାଉଛୁ। ଯେଉଁମାନେ ନିଜକୁ ବିପଦର ଖେଳାଳି ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ହେଉଛି ସ୍ପେଶାଲ ଭିଡ଼ିଓ। ଆଜି ଆମେ ଦେଖାଇବାକୁ ଯାଉଥିବା ଦୁନିଆର ସବୁଠାରୁ ଭୟଙ୍କର ପର୍ଯ୍ୟଟନସ୍ଥଳୀ, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିବ। 4 ନମ୍ବରରେ ହେଉଛି ଚାଇନାର କବ୍ ବ୍ରିଜ୍ ଅଫ୍ ଚାଇନା, ଯାହାକୁ ଡେଥ୍ ବ୍ରିଜ୍ ମଧ୍ୟ କହନ୍ତି। ଆପଣମାନେ ଚାଇନାର ଅନେକ ଗ୍ଲାସ୍ ବ୍ରିଜ୍ ଦେଖିଥିବେ, କିନ୍ତୁ ଏହି ବ୍ରିଜ୍ ସେ ସମସ୍ତ ବ୍ରିଜ୍ମାନଙ୍କ ଠାରୁ ଅଧିକ ଭୟଙ୍କର ଅଟେ। ବ୍ରିଜ୍ର ଉଚ୍ଚତା ହେଉଛି 200 ମିଟର। ଏହି ବ୍ରିଜ୍ରେ ଚାଲିବା ଲୋକ ନିଜର ଭୟକୁ ଦୂରେଇ ଦିଅନ୍ତି। ଏଥିରେ ଚାଲିବା ଲୋକ ସେଫ୍ଟି ବେଲ୍ଟରେ ବନ୍ଧା ହୋଇଥାନ୍ତି। ଯଦି ଆପଣଙ୍କ ହୃଦୟ ଦୁର୍ବଳ ହୋଇଥାଏ ଓ ଉଚ୍ଚ ସ୍ଥାନକୁ ଦେଖିଲେ ଆପଣଙ୍କୁ ଡର ଲାଗେ, ତାହେଲେ ଆପଣ ଲାଇଫ୍ ଇନ୍ସୁରାନ୍ସ କରି ଏହି ବ୍ରିଜ୍କୁ ଚଢ଼ନ୍ତୁ। ଏହି ବ୍ରିଜ୍ରୁ ଖସି ପଡ଼ି ଏହି ପର୍ଯ୍ୟନ୍ତ କାହାରି ମଧ୍ୟ ମୃତ୍ୟୁ ହୋଇନାହିଁ, ସାମାନ୍ୟ ଆହତ ଲାଗିଅଛି। 3 ନମ୍ବରରେ ହେଉଛି ହ୍ୱାଇଟ୍ ଲାଇନ୍ ସିଡୋନା ସାଇକ୍ଲିଂ। ଆପଣମାନେ କେବେ ନା କେବେ ତ ସାଇକେଲ ଚଲାଇଥିବେ, କିନ୍ତୁ ଆପଣଙ୍କୁ ଯଦି କେହି କୁହନ୍ତି, ଆପଣ ଏପରି ଜାଗାରେ ସାଇକେଲ ଚଲାନ୍ତୁ ଯେଉଁ ଜାଗାରେ ପାହାଡ଼ ଥିବ ଏବଂ ସେ ପାହାଡ଼ ଗୁଡ଼ିକର ପୃଷ୍ଠ ସମତଳ ଏବଂ ଖସାଣିଆ ଥିବ, ତାହେଲେ ଆପଣ କ'ଣ ରାଜି ହେଇଯିବେ? ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେରିକାରେ ଥିବା ଗୋଟିଏ ପାହାଡ଼, ଯେଉଁଠିକି ଦୁନିଆର ସମସ୍ତ ପର୍ଯ୍ୟଟକମାନେ ବୁଲି ଆସନ୍ତି ଓ ସେହି ସ୍ଥାନରେ ସାଇକେଲ ଚଲାଇବାକୁ ପସନ୍ଦ କରନ୍ତି। କିନ୍ତୁ ସେହି ସ୍ଥାନରେ ସାଇକେଲ ଚଲାଇବା ବେଳେ ଆପଣଙ୍କର ଯଦି କିଛି ବି ଭୁଲ ହୁଏ, ତାହେଲେ ସେ ସ୍ଥାନରେ ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। 2 ନମ୍ବରରେ ହେଉଛି ଷ୍ଟେରୱେ ଟୁ ହେଭେନ୍। ଆକାଶରେ ଥିବା ଏହି ସିଢ଼ି ସମସ୍ତଙ୍କ ପାଇଁ ଏକ ମନୋରଞ୍ଜନକର ସ୍ଥାନ ହୋଇଥାଏ। ଏହି ସିଢ଼ି ସମୁଦ୍ରର ଗଭୀରତା ଠାରୁ ମଧ୍ୟ ଅଧିକ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଏହି ସିଢ଼ିରେ 3222ଟି ପାହାଚ ଅଛି। ଏହି ସିଢ଼ିକୁ 1942 ମସିହାରେ ତିଆରି କରାଯାଇଥିଲା, କିନ୍ତୁ ଏହି ସିଢ଼ିରେ ଚାଲିବା ବିପଦଜନକ ବୋଲି ସରକାର ଏହି ସ୍ଥାନକୁ ଯିବା ପାଇଁ 1987 ମସିହାରେ ବନ୍ଦ କରାଗଲା। ଏହି ସ୍ଥାନ ଏକ ବିପଦପୂର୍ଣ୍ଣ ସ୍ଥାନ ଜାଣି ମଧ୍ୟ ଲୋକମାନେ ଏହି ସ୍ଥାନକୁ ବୁଲିବା ପାଇଁ ଆସନ୍ତି। ଏହି ସ୍ଥାନର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ଏହି ସ୍ଥାନରେ ଥିବା ଏକ ଏହି ଦୋଳିରେ ବସିଲେ ଯେପରି ଲାଗେ ଆମେ ପାହାଡ଼ରେ ଥିବା ସମସ୍ତ ମନୋରମ ଦୃଶ୍ୟକୁ ଉପଭୋଗ କରୁଛୁ। କିନ୍ତୁ ଯଦି ଆପଣଙ୍କ ହୃଦୟ ଦୁର୍ବଳ ଥାଏ, ଏହି ସିଢ଼ିରେ ବସିଲେ ଆପଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଥାଏ। ଏହି ଦୋଳିରୁ ଖସି ପଡ଼ି ଜଣେ 29 ବର୍ଷୀୟ ଯୁବକ ଜୁନ୍ 2017 ତାରିଖରେ ମୃତ୍ୟୁବରଣ କରିଛନ୍ତି। ଶେଷରେ ଅଛି ଟ୍ରୋଲ୍ ଟ୍ୟାଙ୍କ, ନରୱେ। ଏହି ଟ୍ରୋଲ୍ ଟ୍ୟାଙ୍କ, ନରୱେ ପୃଥିବୀର ସବୁଠାରୁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ଏହି ସ୍ଥାନକୁ ହଜାର ହଜାର ସଂଖ୍ୟକ ଲୋକମାନେ ବୁଲି ଆସନ୍ତି। ଏହି ସ୍ଥାନରେ ଏକ 800 ମିଟର ଲମ୍ବାର ଚଟାଣ ରହିଅଛି, ଯେଉଁଠିକୁ ପହଞ୍ଚିବାକୁ ହେଲେ 10ରୁ 12 ଘଣ୍ଟା ସମୟ ଲାଗିଥାଏ। ଏହି ପାହାଡ଼ରେ ଏକ ଶୀର୍ଷ ବହୁତ ହିଁ ଭୟଙ୍କର ଭାବରେ ଆଗକୁ ଲମ୍ବି ହୋଇଯାଇଛି। ଏହି ସ୍ଥାନରେ ବସି ଲୋକମାନେ ପାଟିତୁଣ୍ଡ କରିବା ସହିତ ସେଲ୍ଫି ନେବାକୁ ପସନ୍ଦ କରନ୍ତି। ଏଠାରୁ ଦେଖାଯାଉଥିବା ଦୃଶ୍ୟ ଭାରି ମନୋରମ ଦେଖାଯାଏ ଏବଂ ଏହି ସ୍ଥାନରେ କୌଣସି ସେଫ୍ଟି ବେଲ୍ଟ ଲାଗିନାହିଁ, କାରଣ ଏହା ପ୍ରକୃତିର ଦୃଶ୍ୟକୁ ବଜାୟ ରଖିବ। ସାଙ୍ଗମାନେ, ଆପଣ ଭାବନ୍ତୁ, ଆପଣ ଏହି ଶୀର୍ଷରେ ବସିଥିବେ ଏବଂ ଅଚାନକ ଏହି ଶୀର୍ଷ ଭାଙ୍ଗିଯିବ, ତାହେଲେ କ'ଣ ହେବ? ମୋତେ କମେଣ୍ଟ କରି ଜଣାନ୍ତୁ। 5 ସେପ୍ଟେମ୍ବର 2016 ମସିହାରେ ଅଷ୍ଟ୍ରେଲିଆର 24 ବର୍ଷୀୟ ଝିଅ ଏହି ପାହାଡ଼ରୁ ଖସି ପଡ଼ି ମୃତ୍ୟୁବରଣ କରିଛନ୍ତି। ଏବେ ଭିଡ଼ିଓଟି ଶେଷ ହେଲା। ଆଉ ଆପଣଙ୍କୁ ଏହି ଚାରୋଟି ଭିଡ଼ିଓ ମଧ୍ୟରୁ କେଉଁ ଭିଡ଼ିଓଟି ଅଧିକ ଭୟାନକ ଲାଗିଲା ମୋତେ? ଏଇଠି ଆମ ଭିଡ଼ିଓ ଶେଷ ହେଲା। ଯେହେତୁ ଆମେ ଏହି ଭିଡ଼ିଓ ପ୍ରଥମ ଥର ପାଇଁ ଛାଡ଼ୁଛୁ ୟୁଟ୍ୟୁବରେ, ତ ଆମର କିଛି ତ୍ରୁଟି ହୋଇଥିଲେ ଆମକୁ ଦୟାକରି କ୍ଷମା କରିଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।